ତଲାରି ଚାଷୀର ସୁରକ୍ଷା କବଚ। ଖରା ବର୍ଷାରେ ମୁଣ୍ଡକୁ ଦେଇଥାଏ ସୁରକ୍ଷା, ପୁରୁଷ ହେଉ କି ମହିଳା। ଚାଷ କ୍ଷେତକୁ ବାହାରିଲା ବେଳେ କୃଷି ଯନ୍ତ୍ରପାତି ସହିତ ମୁଣ୍ଡରେ ଏହି ତଲାରି ଖଣ୍ଡିଏ ରଖିଥାଏ। ବାଉଁଶ ପାତିରେ ତିଆରି ଏହି ତଲାରି ଖଣ୍ଡିକ ଖରା ଓ ବର୍ଷାରୁ ଚାଷୀକୁ ସୁରକ୍ଷା ଦେଇଥାଏ। ସ୍ମାର୍ଟ ଯୁଗରେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଅନେକ ଉପକରଣ ବାହାରିଥିଲେ ମଧ୍ୟ ଏହି ତଲାରିର ସ୍ଥାନ କେହି ବି ନେଇପାରିନାହାନ୍ତି। କମ୍ ଦରରେ ମିଳିବା ସହ ନିଜ ଗାଁ ପାଖରେ ଏହା ମିଳିଯାଉଛି। ଇଏ ହେଉଛି ବାଉଁଶ ନିର୍ମିତ ତଲାରି। ବର୍ଷା ଦିନ ଆସିଲେ ଚାଷୀଙ୍କର ଏକମାତ୍ର ସାହା ଭରସା। ରେନକୋଟ୍ ଆଉ ଛତାର ଦୁନିଆରେ ଆଜି ବି ବଞ୍ଚି ରହିଛି ଏହି ତଲାରିର ଜମାନା। ଅନେକ ପରିବାରକୁ ଜୀବିକା ଦେଇଛି ଏହି ତଲାରି। ବାଉଁଶକୁ ପାତିଆ କରି ଏହାକୁ ଲୁହା ଖଣ୍ଡରେ ଘଷି ଚିକଣ କରାଯାଇଥାଏ। ମଝିରେ ମଝିରେ ରଙ୍ଗ ଦିଆଯାଇ ବାଉଁଶ ପାତି ଦେଇ ଖୁବ୍ ଆକର୍ଷଣୀୟ ଭାବେ ପ୍ରସ୍ତୁତ କରାଯାଇଥାଏ। ପାଣି ନ ପଶିବା ପାଇଁ କିଛି ସ୍ଥାନରେ ଦିଆଯାଇଥାଏ ପଲିଥିନ। ତଲାରିର ଆକାର ଓ ବୁଣାର ପ୍ରକାର ନେଇ 50 ଟଙ୍କାରୁ ଆରମ୍ଭ କରି 200 ପର୍ଯ୍ୟନ୍ତ ଦରରେ ବିକ୍ରି କରାଯାଇଥାଏ। ଦିନକୁ ଅତି ବେଶୀରେ ଜଣେ 2 ତଲାରି ପ୍ରସ୍ତୁତ କରିପାରିଥାଏ। ଆଜିକାଲି ମଧ୍ୟ ତଲାରିର ଚାହିଦା ରହିଥିବା ବୁଣାକାରମାନେ ପ୍ରକାଶ କରିଛନ୍ତି। ଡାଲିଆ ଗୋଟେ କରିବୁ ବୋଲେ କୁଣ୍ଡି କରିବୁ ବୋଲେ ସେଟା 50-40 ଏମିତି ବିକା ହେଉଛି, ବିକ୍ରି ହେଉଛି ଗୋଟେ ଗୋଟେ। ଆଉ ତଲାରି କରିବୁ ବୋଲେ ଏମିତି 150 ଭିତରେ ଦିନକୁ 2 ଖଣ୍ଡ ଏମିତି ହେଉଛି। ଆଉ କ'ଣ ବାଉଁଶ ଫାଳ କରୁଛୁ, ଚାଞ୍ଚ ଚୁଞ୍ଚି ଭଲ ମନ୍ଦ କରିକିରି ତାକୁ ଇଏ କରୁଛୁ ବୁଣାବୁଣି ହେଇକିରି। ଆଉ ଏବେର ଖର୍ଚ୍ଚ ଅଧିକା ହେଇଯାଉଛି, ଆଉ ଦେଖିଲା ଆସିକି ପୋଷଉ ନାହିଁ, କ'ଣ କରୁ ବୋଲିକି ତା ନିଜର ଜୀବିକା, ଯାହା ହେଲେ ତ ପେଟ ପୋଷୁ। ତଲାରିକୁ ନେଇ ଜୀବିକା କରି ଅନେକ ପରିବାର ଚଳାଉଛନ୍ତି, କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହାର ପ୍ରକୃତ ମୂଲ୍ୟ ମିଳିପାରୁନି। ଯଦି କୌଣସି ସରକାରୀ ପ୍ରୋତ୍ସାହନ ଏବଂ ଋଣ ମିଳିପାରନ୍ତା ତାହେଲେ ଏହାକୁ ଆଗକୁ ନେଇପାରନ୍ତେ ବୋଲି କହିଛନ୍ତି କାରିଗର। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।